ନମସ୍କାର, ନ୍ୟୁଜ୍ ସିଟ୍କୁ ସ୍ୱାଗତ କରୁଛି ମୁଁ ସିଦ୍ଧାର୍ଥ। କ'ଣ ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି କି? ଯଦି ଅଛି, କ'ଣ କରିପାରିବେ? କ୍ଲିନ୍ ନୋଟ୍ ନୀତି ଅଧୀନରେ 2000 ଟଙ୍କାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ନ୍ୟୁଜ୍ ସିଟ୍ର ଏକ ସ୍ୱତନ୍ତ୍ର ଉପସ୍ଥାପନା। ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, ଆପଣ କ'ଣ କରିବେ? ସାଧାରଣ କାରବାର ପାଇଁ ଲୋକମାନେ 2000 ଟଙ୍କା ବ୍ୟବହାର କରିପାରିବେ କି? ପାଖରେ ଥିବା 2000 ଟଙ୍କିଆକୁ କ'ଣ କରିବେ? କେବେଠୁ ଓ କେବେ ପର୍ଯ୍ୟନ୍ତ ନୋଟ୍ ବଦଳାଇ ହେବ? ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି? 20,000 ଟଙ୍କାରୁ ଅଧିକ ଅର୍ଥ ଆବଶ୍ୟକ ଥିଲେ କ'ଣ କରିବେ? ସେପ୍ଟେମ୍ବର 30 ପରେ କ'ଣ ହେବ? ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏହାର ନିୟମକୁ ବୁଝିନେବା। ସାଧାରଣ ଲୋକମାନେ କାରବାର ଲାଗି 2000 ଟଙ୍କାକୁ ବ୍ୟବହାର କରିପାରିବେ ଏବଂ ପେମେଣ୍ଟ ଆକାରରେ ଗ୍ରହଣ ବି କରିପାରିବେ। ତଥାପି ସେହି ନୋଟ୍ ଗୁଡ଼ିକୁ 2023 ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କକୁ ଫେରାଇ ଦେବା ଲାଗି ଲୋକମାନଙ୍କୁ ରିଜର୍ଭ ବ୍ୟାଙ୍କ କହିଛି। ପାଖରେ ଥିବା 2000 ଟଙ୍କାକୁ ନିଜ ବ୍ୟାଙ୍କ ଖାତାରେ ଜମା କରିପାରିବେ, ଅନ୍ୟଥା ବଦଳାଇ ଅନ୍ୟ ନୋଟ୍ ଆଣିପାରିବେ। ଏହି ନୋଟ୍ ଆପଣ 2023 ମେ 23ରୁ ସେପ୍ଟେମ୍ବର 30 ଭିତରେ ନୋଟ୍ ଗୁଡ଼ିକୁ ବଦଳାଇ ହେବ। ବ୍ୟାଙ୍କ ଶାଖା ଓ ଭାରତୀୟ ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ କାର୍ଯ୍ୟାଳୟର ଇସ୍ୟୁ ବିଭାଗରେ ଏହି ସୁବିଧା ମିଳିବ। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କର ଇସ୍ୟୁ ବିଭାଗ ରହିଛି। ଆଉ ଲୋକମାନେ ଥରକେ 20,000 ଟଙ୍କାର 2000 ଟଙ୍କିଆ ବଦଳାଇ ପାରିବେ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନେ ଯେଉଁଭଳି ଭାବରେ ସୁବିଧାରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ ଓ ଜମା କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବ୍ୟାଙ୍କ ଗୁଡ଼ିକୁ କୁହାଯାଇଛି। ସେହିପରି ବ୍ୟକ୍ତି ଜଣକ 2000 ଟଙ୍କିଆ ଗୁଡ଼ିକୁ ନିଜ ଖାତାରେ ଜମା କରିପାରିବେ। ଏହାପରେ ସେଥିରୁ ଅନ୍ୟ ନୋଟ୍ ଆକାରରେ ଟଙ୍କା ଉଠାଇ ପାରିବେ। ଲୋକମାନେ ଯେକୌଣସି ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ବଦଳାଇ ପାରିବେ। ସେହି ଶାଖାର ଗ୍ରାହକ ହୋଇଥିବା ଜରୁରୀ ନୁହେଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛନ୍ତି ଯେ 2023 ସେପ୍ଟେମ୍ବର 30 ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଲିଗାଲ ଟେଣ୍ଡର ହୋଇ ରହିବ। ତଥାପି ତାହାକୁ ନିର୍ଦ୍ଧାରିତ ସମୟରେ ବଦଳାଇବା ଲାଗି ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ନିଜ ମତାମତ ଦେବେ। ରହୁଛି, ନମସ୍କାର।